ସୌମିତ୍ର ଆମେ ଯାହା ଚିତ୍ର ଦେଖୁଛନ୍ତି ପୁରୀ ସ୍ୱର୍ଗଦ୍ୱାରରୁ ଏ ସିଧା ଚିତ୍ର ଶେଷକୃତ୍ୟ ସମ୍ପନ୍ନ ପାଇଁ ଏବେ ସବୁ ପ୍ରସ୍ତୁତି ସରିଛି ସମସ୍ତେ ଏଠି ଏକାଧାରରେ ଅପେକ୍ଷା କରି ରହିଛନ୍ତି ଆମେ ଦେଖିଥିଲୁ ଯେ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ଯେଉଁଭଳି ଭାବରେ ଶୋକାକଳ ପରିବେଶ ପୁରୀରେ ଦେଖିବାକୁ ମିଳିଥିଲା ଏବଂ ସେ ପରିବେଶ ମଧ୍ୟରେ ସମସ୍ତେ ମର୍ମାହତ ମଧ୍ୟ ହୋଇଥିଲେ ସକାଳୁ ଯେତେବେଳେ ଏ ଖବର ପୁରୀ ସହରରେ ଆଲୋଚନାକୁ ଆସିଥିଲା ସେତେବେଳେ କେହି ବି ବିଶ୍ୱାସ କରିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯେ ତାଙ୍କର ପ୍ରିୟ ନେତାଙ୍କର ଦେହାନ୍ତ ହୋଇଛି ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ ଏବଂ ସମସ୍ତେ ତାଙ୍କ ଯେଉଁ ବାସଗୃହ ଅଛି ବାସଭବନ ଅଛି ସେଠାକୁ ମଧ୍ୟ ଧାଇଁଥିଲେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ ଏବଂ ପାଖାପାଖି 2ଟାରୁ 2.5ଟା ମଧ୍ୟରେ ବା 3ଟା ପରେ ତାଙ୍କର ପାର୍ଥିବ ଶରୀର ତାଙ୍କର ବାସଭବନରେ ପହଞ୍ଚିଥିଲା ବାସଭବନରେ ପହଞ୍ଚିବା ପୂର୍ବରୁ ତାଙ୍କର ପାର୍ଥିବ ଶରୀର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଶେଷଥର ପାଇଁ ଦର୍ଶନ କରିଥିଲେ ତା ପରବର୍ତ୍ତୀ ସମୟରେ ବିଧାନସଭାକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ସେଠାରେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାପରେ ତାଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ଯାତ୍ରା କରାଯାଇଥିଲା ଏବଂ ପୁରୀ ଅଭିମୁଖେ ଯାତ୍ରା କରିବା ସମୟରେ ପିପିଲି ସତ୍ୟବାଦୀ ଏବଂ ବିଭିନ୍ନ ସ୍ଥାନରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଚନ୍ଦନପୁର ଭଳି ସ୍ଥାନମାନଙ୍କରେ ଲୋକମାନେ ଶ୍ରଦ୍ଧାସୁବନ ଅର୍ପଣ କରିଥିଲେ ଫୁଲମାଳ ପ୍ରଦାନ କରିଥିଲେ ଏବଂ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିଥିଲେ ସେ କାରଣ ସେ ଜଣେ ଜନପ୍ରିୟ ନେତା ଥିଲେ ଏବଂ ସେଠାରୁ ସିଧାସଳଖ ସିଂହଦ୍ୱାର ଦେଇ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ କୋକେଇରେ ଅଣାଯାଇଛି ସ୍ୱର୍ଗଦ୍ୱାର ଭିତରକୁ ଏବଂ ସ୍ୱର୍ଗଦ୍ୱାର ଭିତରେ ସମସ୍ତେ ତାଙ୍କୁ ଶେଷ ଥର ପାଇଁ ଦର୍ଶନ କରିବା ସହିତ ତାଙ୍କର ଏଇ ଯେଉଁ ଶବ ସତ୍କାରରେ ତାଙ୍କ ପ୍ରିୟଜନମାନେ ବିଭିନ୍ନ ନେତା ବିଭିନ୍ନ ଶୁଭେଚ୍ଛୁମାନେ ସେମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ଶେଷ ଥର ପାଇଁ ଦର୍ଶନ କରିବା ସହିତ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ବର୍ତ୍ତମାନ ଆଗଭର ରହିଛନ୍ତି ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ବହୁ ବରିଷ୍ଠ ନେତାମାନେ ମଧ୍ୟ ରହିଥିବା ଆପଣ ଦେଖିପାରୁଥିବେ ଏବଂ ଏ ଯେଉଁ ଚିତ୍ର ନିହାତି ପକ୍ଷେ ତାଙ୍କର ଲୋକପ୍ରିୟତା ଏବଂ ତାଙ୍କୁ ଯେହେତୁ ଭଲ ପାଉଥିବା ଲୋକମାନେ ସେମାନେ ତାଙ୍କର ଅନ୍ତିମ ସତ୍କାରରେ ବର୍ତ୍ତମାନ ଯୋଗଦାନ କରିଛନ୍ତି ସମସ୍ତେ କାନ୍ଧେଇ ଦେଇଛନ୍ତି ନିଜ କାନ୍ଧ ମହେଶ୍ୱର ମହାନ୍ତିଙ୍କୁ ଶେଷ ଥର ପାଇଁ ଦେଇଛନ୍ତି କାରଣ ଆଉ କିଛି ସମୟ ପରେ ସିଏ ସମ୍ପୂର୍ଣ୍ଣ ଭାବରେ ଏଇ ଅଗ୍ନିରେ ଯେଉଁ ସ୍ୱର୍ଗଦ୍ୱାରରେ ତାଙ୍କ ପୁତ୍ର ମୁଖାଗ୍ନି ଦେବେ ଏବଂ ମୁଖାଗ୍ନି ଦେଲା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶବ ସତ୍କାର କରାଯାଉଥିବା ଆପଣ ବର୍ତ୍ତମାନ ପରିଲକ୍ଷିତ ହେଉଛି ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି ଲୋକମାନେ ଏବଂ ତାଙ୍କର ଯେଉଁ ପ୍ରିୟଜନମାନେ ତାଙ୍କୁ ଭଲ ପାଉଛନ୍ତି ସେମାନେ ତାଙ୍କୁ ଅତି ଆଦର ସହିତ ଅନ୍ତିମ ଯାତ୍ରାରେ ସେମାନେ ସାମିଲ ହୋଇଛନ୍ତି ଏବଂ ଆଦର ସହିତ ନିଶ୍ଚିତ ଭାବରେ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ପ୍ରିୟ ନେତାଙ୍କୁ ବିଦାୟ ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଥିଲେ ସୂଚନା ଦେଉଥିଲେ